ବୌଦ୍ଧିକ ଆଲୋଚନା ଚକ୍ରର ମୂଳ ଲକ୍ଷ୍ୟ ହେଲା ଦେବଗଡ଼ ଜିଲ୍ଲାରେ ବିଗତ ଦିନରେ ବହୁତ ସମୟ ହେଲା ବହୁତ ପ୍ରକାର ରାଜନେତା ବ୍ୟକ୍ତିବିଶେଷ ପ୍ରାର୍ଥୀତ୍ୱ ନିର୍ବାଚନରେ ଲଢ଼ି ନିର୍ବାଚିତ ହୋଇ ଯାଉଛନ୍ତି। ତାଙ୍କ କର୍ମ କ'ଣ କେମିତି ସମ୍ପାଦନ କରୁଛନ୍ତି କ'ଣ ନ କରୁଛନ୍ତି ଜନସାଧାରଣଙ୍କ ଆଗରେ ଉପସ୍ଥାନ କରି ଆଗାମୀ ଦିନରେ ଆମର ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଲଢ଼େଇ କରିବେ ପୂର୍ବ ପ୍ରାର୍ଥୀମାନଙ୍କୁ ବିଜେତାମାନଙ୍କୁ ଆଜିର ପ୍ରାର୍ଥୀମାନଙ୍କୁ ତୁଳନା କରି ବିଶେଷ କରି ପୂର୍ବ ପ୍ରାର୍ଥୀଙ୍କ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଦିନରେ ଯେଉଁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀତ୍ୱ ତାଙ୍କର ଆମ କନଷ୍ଟିଚୁଏନ୍ସି ପାଇଁ କ'ଣ ଆଗକୁ ଅବଦାନ ରହିବ ଆଭିମୁଖ୍ୟ ରହିବ ସେହି ହିସାବରେ ଆମେ ଲୋକଙ୍କୁ ଜଣାଇ ତାଙ୍କ ପାଇଁ ସମର୍ଥନ ସ୍ୱଇଚ୍ଛାରେ ନେବା ପାଇଁ ଏ ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ବର୍ତ୍ତମାନ ହେବାକୁ ଯାଉଛି ସେଇଠି ଏକଟା ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି। ଗୋଟିଏ ପାଖରେ ଜଣେ ତାମିଲ ଲୋକ ଓଡ଼ିଶାକୁ ହଡ଼ପ କରିବାକୁ ବସୁଛି, ଓଡ଼ିଶା ଶାସନକୁ ନିଜର ହାତ ମୁଠାକୁ ନେବାକୁ ବସୁଛି, ଅପରପକ୍ଷେ ଓଡ଼ିଶାର ଯିଏ ଚେହେରା ଦିଲ୍ଲୀ ଦରବାରରେ ଓଡ଼ିଶାବାସୀଙ୍କର ସ୍ୱର ଯିଏ ଦିଲ୍ଲୀ ଦରବାରରେ ଯିଏ ଜଣେ ପ୍ରଖ୍ୟାତ ଓଡ଼ିଆ ପୁଅ ତାଙ୍କୁ କେମିତି ଆମେ ତାନେ ଦିଲ୍ଲୀ ଦରବାରକୁ ପଠାଇ ଓଡ଼ିଶାର ତଥା ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିପାରିବା ସେ ସମ୍ପର୍କରେ ଜନମତ ସୃଷ୍ଟି କରିବାର ଏହି ବୌଦ୍ଧିକ ଆଲୋଚନାର ମୁଖ୍ୟ ଲକ୍ଷ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।